हाँ मेरा नमस्कार हम आज लक्ष्मी माँ बसुଛନ୍ତି ଏଠି କୋଣାର୍କରେ ଯାଆନ୍ତୁ ଦେଖିବାକୁ ଆମ ଘର ପାଖରେ ମୁଁ ଆପଣମାନଙ୍କୁ ଦେଖେଇବି କୋଉଠି ବସିଛି ସୁନ୍ଦର ଭାବରେ ବସିଛି ସଜାସଜି ହେଇଛି ପାଖାପାଖି ହେଇଗଲାଣି ଏବଂ ମୋ ଶାଶୁ ମୁଁ ଦେଖନ୍ତୁ ବଜାର ପାଖାପାଖି ଆମେ ହେଇଗଲାଣି ମା ପାଖରେ ପହଞ୍ଚିଯିବୁ ପାଖାପାଖି ହେଇଗଲାଣି ମାଙ୍କର କେତେ ସୁନ୍ଦର ଦେଖନ୍ତୁ କି ସୁନ୍ଦର ଭାବେ ସଜା ହେଇଛି ମା ଏବେ ଆମେ ପହଞ୍ଚିଗଲୁ ଫାଇନାଲି ଲକ୍ଷ୍ମୀ ମଣ୍ଡପରେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି